କଟକର ଅନ୍ୟତମ ପରିଚୟ ହେଉଛି ଡିଅର୍ ପାର୍କ ଏବଂ ଏ ଡିଅର୍ ପାର୍କ 1980 ମସିହାରେ ଆରମ୍ଭ ହୋଇଥିଲା ଯେତେବେଳେ 6ଟି ହରିଣକୁ ନେଇକି ଆରମ୍ଭ ହୋଇଥିଲା ଏବେ ତା ସଂଖ୍ୟା 290 ପହଞ୍ଚିଲାଣି ଏବଂ ଏବେ ଯେହେତୁ ସଂଖ୍ୟା ଅଧିକ ରହିଛି ଏବଂ ତାକୁ ନେଇକି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା କି ଏଠାରୁ ସ୍ଥାନାନ୍ତର କରିବା ପାଇଁ କିନ୍ତୁ ଏବେ ଦାବି ଧରିଛି ବିଜେପି ପକ୍ଷରୁ ଦାବି ହେଉଛି ଯେହେତୁ କଟକର ପରିଚୟ ହେଉଛି ହରିଣ ପାର୍କ ତେଣୁ କିଛିଟା ହରିଣକୁ କଟକରେ ରଖାଯାଉ ଆଉ ଯେହେତୁ ଗୋଟିଏ ଗାଇଡ଼ଲାଇନ୍ ରହିଛି ତେଣୁ ଅନ୍ୟ ହରିଣମାନଙ୍କୁ ସିଫ୍ଟ କରାଯାଉ କିନ୍ତୁ ଦେଖିବା 2-3 ଦିନ ହେବ କିଛି ହରିଣମାନଙ୍କୁ ବନ ବିଭାଗ ଏବଂ ନନ୍ଦନକାନନର ଟିମ୍ କଟକ ଡିଅର୍ ପାର୍କରୁ ନନ୍ଦନକାନନକୁ ସିଫ୍ଟ କରାଯାଉଛି ହରିଣମାନଙ୍କୁ ନିଆଯାଉଛି ସ୍ଥାନାନ୍ତର କରାଯାଉଛି ଏବଂ ତାକୁ ନେଇକି ଆଜି ପ୍ରତିବାଦ କରାଯାଉଛି କି ଯେଉଁ କଟକର ପରିଚୟ ରହିଛି କଟକର ଯେଉଁ ଲୋକଙ୍କର ଇମୋସନ୍ ସହିତ ଜଡ଼ିତ ଅଛି ଡିଅର୍ ପାର୍କ କିଛିଟା ହରିଣକୁ କଟକରେ ରଖାଯାଉ ଯାହା ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ଅଛନ୍ତି କର୍ପୋରେଟର ଅଛନ୍ତି ବିଜେପିର କ'ଣ ଆକ୍ଚୁଆଲି ଆଜି ଆସିକି ପ୍ରତିବାଦ କରୁଛନ୍ତି କି ଡିଅର୍ ପାର୍କରେ ଯେଉଁ ହରିଣମାନେ ରହିଛନ୍ତି କିଛିଟା ରଖାଯାଉ ଗାଇଡ଼ଲାଇନ୍ ଯାହା ରହିଛି ଆମ ସମସ୍ତଙ୍କର କଥା ରହୁଛି ଗୋଟେ କଟକର ଜନସାଧାରଣ ହିସାବରେ ମୋର ଯୁକ୍ତି ରହିବ ଯେତେବେଳେ ଆମେ ଜନ୍ମ ହୋଇଥିଲୁ ସେତେବେଳେ ଆମ ବାପାଙ୍କ ସାଙ୍ଗରେ ସାଇକେଲରେ ବସିକି ସୁନ୍ଦର ସ୍ଥାନକୁ ଅନୁଭବ କରୁଥିଲୁ ଏବଂ ଦେଖିବା ପାଇଁ ଆସୁଥିଲୁ ଏଠିକାର ଅଞ୍ଚଳରେ ଯେଉଁମାନେ ଛୋଟ ଛୁଆ ବି ଥିଲେ ଯେତେବେଳେ ଜନ୍ମ ହୋଇକି କିଛି ବଡ଼ ହେଉଥିଲେ ଯେତେବେଳେ ଘରେ ଦୁଷ୍ଟାମୀ ହେଉଥିଲେ ସେତେବେଳେ ଛୁଆମାନଙ୍କୁ ଏଠି ହରିଣ ଦେଖେଇକି ମଧ୍ୟ ଏଠିକାର କିଛି ପରିବାର ଖାଇବା ପିଇବାକୁ ଦେଉଥିବା ସମୟରେ ଆମେ କଟକର ପ୍ରତ୍ୟେକଟି ଯୁବ ସମାଜଠୁ ଆରମ୍ଭ କରିକି ବୟସ୍କା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଗୋଟେ ହରିଣ ପାର୍କଙ୍କ ସହିତ ସମସ୍ତଙ୍କର ଗୋଟେ ଆଟାଚମେଣ୍ଟ ଅଛି ତଥା ଗୋଟେ ଇମୋସନ୍ ଅଛି ଆପଣ ଅଂଶଟନ ଯଦି ଏଇଭଳି ଚିନ୍ତା କରିବେ କିମ୍ବା ଆପଣଙ୍କର ଚିନ୍ତା ପଡ଼ିବ ରାକ୍ଷସ ଆଖି ଯେତେବେଳେ ଆପଣଙ୍କ ଏ ହରିଣ ପାର୍କକୁ ଉଠାଇବା ପାଇଁ ଚକ୍ରାନ୍ତ କରିବ ସେତେବେଳେ ନିହାତି ଭାବେ କଟକର ଜନସାଧାରଣମାନେ ଆକ୍ରୋଶମୂଳକ ଭାବେ ପଦକ୍ଷେପ ନେବେ ଏବଂ ଏଠି କେତେବେଳେ କେବେ ହେଲେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଦିଆଯିବନି କାରଣ ଗୋଟିଏ ଜିନିଷ ମନରେ ସବୁବେଳେ କଷ୍ଟ ଆସେ ଏଠି ଯେହେତୁ ଆପଣଙ୍କ କହିବା ଅନୁସାରେ ଯଦି ଯେହେତୁ ଏଠି ବହୁ ସଂଖ୍ୟାରେ ହରିଣ ଅଛନ୍ତି ଏବଂ ଆପଣଙ୍କ ଜାଗା ଏତେ ମାତ୍ରାରେ ହୋଇଯାଉଛି ତ ଆମେ ମଧ୍ୟ ଆପଣଙ୍କ କଥାକୁ ସମର୍ଥନ ଦେଉଛୁ ଆମର ଯୁକ୍ତି ରହିବ ଏଠି ଯେତିକି ସଂଖ୍ୟାରେ ହରିଣ ଉପଯୁକ୍ତ ମାତ୍ରାରେ ରହିପାରିବେ ତଥା ସୁରକ୍ଷିତ ରହିପାରିବେ ଆପଣ ସେତିକି ହରିଣକୁ ଏଠି ରଖିକି ଅନ୍ୟ ହରିଣକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ ସେମାନେ ମଧ୍ୟ ସେଠି ଯେମିତି ସୁରକ୍ଷିତ ରହିବେ ତାର ମଧ୍ୟ ସରକାର ନିହାତି ଭାବେ ଦାୟିତ୍ୱ ରଖିବା ଦରକାର କଟକରେ 2 ସ୍ଥାନ ଚିହ୍ନଟ ହୋଇଥିଲା ନରାଜ ଚିହ୍ନଟ ହୋଇଥିଲା ନରାଜ ପଟେ ଆଉ ଗୋଟିଏ ଜାଗା ଚିହ୍ନଟ ହୋଇଥିଲା ସେଠାରେ ମଧ୍ୟ ହରିଣ ରହିପାରିଥାନ୍ତି କିନ୍ତୁ ହଠାତ୍ ଡିସିସନ୍ ହେଲା ଚନ୍ଦକା ନେବେ ଏବଂ ନନ୍ଦନକାନନ ନେବେ ଆକୁ କେମିତି ଦେଖୁଛନ୍ତି ପ୍ରଥମ କଥା ହେଉଛି ଏ ସରକାର କଟକକୁ ଶ୍ରୀହୀନ କରିବା ପାଇଁ ଯୋଜନା କରିଛନ୍ତି କେବଳ ହରିଣ ପାର୍କ ଆଜ୍ଞା ନୁହେଁ କଟକରୁ କେତେ ଗଭର୍ଣ୍ଣମେଣ୍ଟ ଅଫିସ୍ ଆଜ୍ଞା ସିଫ୍ଟ ହୋଇସାରିଲେଣି ଭୁବନେଶ୍ୱର ସେଇଟା ଜଣେ ଇଣ୍ଟେଲେକ୍ଚୁଆଲ୍ କହିପାରିବେ ଆପଣ ଚିନ୍ତା କରିପାରିବେନି ଇଏ ଗୋଟିଏ ଡିଲ୍ ହେଇଛି ଆଜ୍ଞା ଯେହେତୁ କଟକ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଥିଲା କଟକକୁ କେମିତି ଶ୍ରୀହୀନ କରିବ ଏ ସରକାର ତାର ଯୋଜନା କରୁଛି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସ୍କୁ ଉଠାଇବାର ଆରମ୍ଭ କରିଥିଲା ସେତେବେଳେ ସେହି ସମୟରେ ଏ ନିରୀହ ପଶୁମାନଙ୍କ ପାଖରେ ତଥା କଟକ ସହରର ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ଏରିଆ ହରିଣ ପାର୍କ ପାଖରେ ମଧ୍ୟ ନଜର ପକାଇଛି କଟକ ସହରରେ କ'ଣ ଆଜ୍ଞା ଜାଗା ନାହିଁ ଆପଣ ସବୁଯାକ ଭୁବନେଶ୍ୱର ଟେରିଫେରିରେ କାହିଁକି ଆଜ୍ଞା ନେଇଯାଉଛନ୍ତି କଟକ ସହର ଆଜ୍ଞା ନରସିଂହପୁର ଯାକେ ଯାଉଛି ଆଜ୍ଞା ନରସିଂହପୁର ଭିତରେ କ'ଣ ଆଜ୍ଞା ଜଙ୍ଗଲ ନାହିଁ ଆଜ୍ଞା ଆପଣ ଆଉ ଯଦି ଆପଣଙ୍କ ପାଖରେ ଉପଯୁକ୍ତ ସମୟ ଥିଲା ଆପଣ ସେହି ସମୟ ଭିତରେ ଆମର ଯେଉଁଠି ସବୁ ଲୋକେସନ୍ ହୋଇଥିଲା ସେହି ଜାଗାର ଆପଣ ସ୍ଥିତି ଅନୁଧ୍ୟାନ କରିକି କ'ଣ ପାଇଁ ସେମାନଙ୍କୁ ପୁନଃସ୍ଥାପିତ ନ କରାଗଲେ ଇଏ ଆଜ୍ଞା କଟକକୁ ଶ୍ରୀହୀନ କରିବା ପାଇଁ ଯୋଜନା କରୁଛନ୍ତି କିନ୍ତୁ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିରୁ ତଥା କଟକର ଜନସାଧାରଣ ଆଗକୁ ଆସିବେ ଯଦି ଆମ କଥାକୁ ନ ରଖାଯାଏ ଆମେ ଚାହୁଁଛୁ ହରିଣମାନେ କେମିତି ସେଫ୍ ସାଇଡ଼୍ରେ ରହିବେ ସେଥିପାଇଁ ହରିଣ ପାର୍କକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନ କରିକି ଯେତିକି ମାତ୍ରାରେ ହରିଣ ଏଠି ସୁରକ୍ଷିତ ରହିପାରିବେ ସେତିକି ହରିଣକୁ ଏଠି ରଖିକି ଅନ୍ୟକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରନ୍ତୁ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି ସାଧାରଣ ଲୋକ କ'ଣ କହିବେ ମାଉସୀ କେବେଠୁ ଦେଖୁଛନ୍ତି ହରିଣ ପାର୍କ ଏବଂ ଏବେ ଯେହେତୁ ହରିଣ ଯାଉଛନ୍ତି ଆମର ମନରେ ଦୁଃଖ ରହିଥିବ ଆମେ ଏ ଜାଗାରେ ଜନ୍ମ ହେଇଛୁ ଆମେ ଆଜିକାଲି ନୁହଁ ଯେ ଆମେ ଆସିକି ଦେଖୁଛୁ ଆମେ ଏ ଜାଗାରେ ଜନ୍ମ ହେଇଛୁ ଆମ ପିଲାମାନେ ବି ଜନ୍ମ ହେଇଛୁ ଭୋଟ ଟାଇମ୍ରେ ଆସିଥିଲେ ସୁବାସ ସିଂ କହିଲେ ଆମକୁ ଭୋଟ ଦିଅ ତୁମକୁ ଏ ଜାଗା ରହିବ ହରିଣ ରହିବ ଆମକୁ କହିଲେ ଆମେ କହିଲେ ନିୟମ କର ସେ ଶିବ ମନ୍ଦିରରେ ଆମର ନିୟମ କଲେ ତଥାପି ଯେମିତି ଭୋଟ ଜିତିଗଲେ ଆଉ କହିଲେ ନାଇଁ ତମ ଆଉ ମୁହଁ ତ ଦେଖାଉନାହାନ୍ତି ଆଉ ଟୋଟାଲ ଆସୁନାହାନ୍ତି ବହୁତ ଦୁଃଖ ଲାଗୁଛି ବହୁତ ବାଧୁଛି ଆମକୁ ଆମକୁ ବହୁତ ବାଧୁଛି ଯେତେବେଳେ ଆମେ ଛୋଟ ହେଇଥିଲୁ ଆମକୁ ଆମ ବୁପା ମା ଡରେଇକି ଶୁଆଇ ଦେଉଥିଲେ କେବେ ଭୂତ ବୁବାଉଛି ମାନେ ବହୁତ ଜୋରରେ ବୁବାନ୍ତି ତାପରେ ଯେତେବେଳେ 7-8 ବର୍ଷ ରହିଲୁ ଜାଣିଲୁ ଯେ ନାଇଁ ଏରା ଭୂତ ନୁହଁ ଏରା ହରିଣ ତାପରେ ଆମେ ବାହାସା ହେଲୁ ତାପରେ ଆମ ପିଲାମାନେ ଜନ୍ମ ହେଲେ ଆମ ପିଲାମାନେ ବି ଏ ହରିଣକୁ ଡାକିକି ଡାଲି ଭାତ ଖୁଆଇବେ ଆମେ ବି ଡେଲି ସକାଳ ପାଇଲେ ଆସିକି ତାଙ୍କୁ ଦେଖିବୁ ପତ୍ର ଫତ୍ର ଦେବୁ ବିସ୍କୁଟ ଫିସ୍କୁଟ ଦେବୁ ନେଇ ଯାଉଛନ୍ତି ବହୁତ ବାଧୁଛି ଆମକୁ ଆମ ଦୁଃଖ କଥା ଆମେ କାହାକୁ କହିବୁ ଆମେ ଚାହୁଁଛୁ କି ଏଠି ରୁହନ୍ତୁ ରୁହନ୍ତୁ ଆମେ ଏଇଆ ଚାହୁଁଛୁ କିଛି ରୁହନ୍ତୁ ଯେତିକି ନେଲେ ସେତିକି ନିଅନ୍ତୁ ପଛ ଆଉ ଯେତିକି ଅଛନ୍ତି ରୁହନ୍ତୁ ଏଇଠି
जितके हमरो जमनर छुआ बुलु आमे भेटा बाधुची आमको जेहेतु आमे छोटो बुलु से देखि आसु आम बापा को जेजे बापा को बोइस से देखि आइसु आमे एडिटर एडिट हेइसु आउ हमरो भटर आईडी कार्ड सब आईडी कार्ड हम डियर पर था हमरो ठिकाना भी सेटा हजु जाउ जे त आज अनिनो माने पळे माने हम निरवता को हमरो हम धज जब रहू नै हम ठिकाना हजु जाउ हम ना पानी बुडी जाउ जे जे भी हम पछल घर को हम खुश से कोइ पर नै डियर पर कह दे मेन गेट रे हम सेठी ही रहू जदि भी अरिजन चली जाऊ तेल आम मन गोटे असभ सृष्टि मैं जमीन बापा मटर पिला छड़े नहीं आमको आज से भाई लगुच आम आम पर आम छड़े नहीं जाऊँगी बहुत बाधुची भी बहुत जो आम कि भी करमें किसी नियम भी मानु ना सरकार कौन कर किसी कर आम पशु मान भी कि आज्ञा हाँ जीत तो निरीह पशु मानने से मुह खोल पार से कौन दुख जान पार ना आमको एत ठेला बेल नौकर आमको एत कम्फर्टेबल लगुच खाइबा ठीक से हम कि ना ये आम आखि सामने आम देखु सी भी जत्न भी नहीं एडिटर आम एत वर्ष हेल्ला आम आखि आम आखि सामने आम देखा चलो सी आराम से जत्न नौले आम निजे भी देखुल सर अनुभव से ठीक से रही है कि न रे मुझे अनुरोध कर दुई नब्बे हरी ना आप दुई नहीं जातु आमको बाधन ना आम नब्बेटा आम ये रो आम सही नाटा नौ ना सही आम ठिकना आम भूल जीव सर जेहतु आम छुआ बड़े भोटर आईड कार्ड सबुटा आम डीयर पार्क बस्ती ना था आज से निभी जाऊँ सर से बहुत बाधुच्छे से दूर हरिण पार्क देखु पाखे मजा नौते जदि हरिण पल पूरा आउ कटक किए आस बुलाक आसबे कटक ना रही सर जेहतु देखिए आप नंदनकानन बारंगर देखा गलत आम कटक सर पशु मान डीयर पार्क जदि से डीयर पार्क आज उठी जाए कटक भाईचारा सर पूरा भांगी जाऊँ सर कहीं रज पर्व हेल्ले जो पर्व हेल्ले छोट छोट छुआ मैंने आसिक बिस्कुट दिखाँ कि लोक देखते गोटे बाहर लोक जहाँ कटक भी गोटे एमती गोटे जिनस अच्छी जो डीयर पार्क से आम देखा चाहूँ आज जो ये मुझे छाड़ी जो डीयर पार्क पलाऊँ से बाहरी सर बाधुच बहुत बाधुच मुझे रिक्वेस्ट करी प्रशासन को आप दुई नब्बे अच्छी आप दुई नहीं जातु बास आम नब्बे टाइम पाखे था आम ठिकना पाखे था ना आम ठिकना आपड़ा आम छड़े नौ आम किसी भी कहीपरुन जोटा आम डीयर पार्क जो बस्ती थी से बस्ती ना भी आप जाए रिक्वेस्ट करी आम नब्बेटा था आप दुईटा नहीं जातु किसी अनुरोध ना निश्चित भाव देखते लोक मन में दुख रही कोह रही जेहेतु ये दीर्घ चालीस वर्ष पाखापाखी 1980 मसीह ये डीयर पार्क यहाँ रही जेहेतु एवं गोटे दिन पर गोटे गोटे दिन हरिण मान स्थानातर कर नंदनकानन चंदका और कटक्र गोटे परिचय लिभिलिभि जाने गुहारी कर प्रशासन को कि जी परिमाण में हरिण रहीपर से रखा जाऊ पूरा संपूर्ण भाव में हरिण मान ना जाऊँ कटक्र परिचय को नष्ट न कर कटक्रु कैमेरा पर्सन सुब्रत विश्वजीत दास अर्गस्ट न्यूज। जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।